मूवी गीत गाय डायलॉग ହେଲା କାଲି ଯାଇଥିଲି କଣ ବାଣ पूरा आटा में बम लगा हुआ है। अरे छोड़ दो उसको, छोड़ दो। सारे आचार्य में बोले पूछते यार बीच में मत बोल। ତମ ତିନି ଜଣ ପାଇଁ ଗୀତ ଥିଲା ଆଗ ପାଇଁ ଟିକେ ଡାଇଲଗ ପୁରୁଣା ଡାଇଲଗ କିଏ ନୂଆ ଡିଜାଇନରେ ବାରୁଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡି